ଏଲୋ କଲର୍ଟେ ଏଲୋ କଲର୍ ନାଇଁ ଲୋକେ
ଗିରିଗଲା ମୁଁ ଡାକି ମଙ୍କିକି ଆଉ ମତେ ବ୍ଲାକ୍ କଲର୍ ଦେ ନହେଲେ କୁଆଡ଼େ ଗଲା ମଗିରିଗଲା ମତେ ହ୍ୱାଇଟ୍ କଲର୍ ଦେ ରେଡ୍ କଲର୍ ଦେବୁନୁ ଏଇଟା ବ୍ଲୁ ମୁଁ ନେବିନି ମତେ ରେଡ୍ ଦେ ଏରୋପ୍ଲେନ୍ ନେବିନି ନା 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 ଆଉ ମୁଁ ନେବି ପିଙ୍କ କଲର୍ ନାଇଁ କିଏ ନେଲା ମୁଁ ଡକ୍ଟର ଅଙ୍କଲ ଡାକିବି ଡାକିବି କଣ କରିବ ଡକ୍ଟର ଅଙ୍କଲ ମଙ୍କି ଇଞ୍ଜେକ୍ସନ୍ ଦେବ ମଙ୍କି ଆ କାନ୍ଦିବ ଡକ୍ଟର ଅଙ୍କଲ କଣ କରିବ ଫୋନ କରିକି ଫୋନ କରି କହିଦେ ଡକ୍ଟର ଅଙ୍କଲ ବୋଲା Thank you.